ଆଜି ଆମେ ଆରୁଣି ଗପ ଶୁଣିବା। ଜଣେ ଋଷିଙ୍କ ଆଶ୍ରମରେ ରହି ଅନେକ ପିଲା ପାଠ ପଢ଼ୁଥିଲେ। ସେମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଶ୍ରମର ଜମି ଚାଷ କରୁଥିଲେ। ବଣରୁ ଫଳମୂଳ ସଂଗ୍ରହ କରି ଆଣୁଥିଲେ। ଗାଈ ଗୋରୁ ଚରାଉଥିଲେ। ଦିନେ ଗୁରୁଜୀଙ୍କ ପାଖରେ ବସି ପିଲାମାନେ ପାଠ ପଢ଼ୁଥିଲେ। ଏହି ସମୟରେ ବହୁତ ବର୍ଷା ହେଲା। ବର୍ଷା ଲାଗି ରହିବାରୁ ଆଶ୍ରମ ଜମିରେ ପାଣି ଧାର ଚାଲିଲା। ଗୁରୁଜୀ ଆରୁଣି ବୋଲି ଗୋଟିଏ ଛାତ୍ରକୁ ପାଖକୁ ଡାକି କହିଲେ, ଆଶ୍ରମ ଜମିର ହୁଡ଼ା ଭାଙ୍ଗି ଯାଇଛି। ତୁମେ କୋଦାଳ ଧରି ଜମି ପାଖକୁ ଯାଅ, ହୁଡ଼ାକୁ ମରାମତି କରି ଆସିବ। ମେଘ ବରଷୁଥାଏ, ଆକାଶରେ ବିଜୁଳି ମାରୁଥାଏ। ଆରୁଣି ଗୁରୁଜୀଙ୍କ କଥା ମାନି ଆଶ୍ରମ ଜମି ପାଖକୁ ଗଲେ। କୋଦାଳରେ ମାଟି ହାଣି ହୁଡ଼ାରେ ପକାଇଲେ। ଘାଇ ମୁହଁରେ ଜୋରରେ ପାଣିର ସୁଅ ଚାଲିଥାଏ। ଆରୁଣି ଘାଇ ପାଖରେ ଯେତେ ମାଟି ପକାଇଲେ ସବୁ ପାଣିରେ ଧୋଇ ହୋଇ ଚାଲିଗଲା। ଆରୁଣି ମାଟି ହାଣି ହାଣି ହାଲିଆ ହୋଇଗଲେ, କିନ୍ତୁ ହୁଡ଼ାରେ ହୋଇଥିବା ଘାଇକୁ ବନ୍ଦ କରିପାରିଲେ ନାହିଁ। କିଛି ଉପାୟ ନ ଦେଖି ସେ ଘାଇ ମୁହଁରେ ଶୋଇଗଲେ। ଘାଇ ବାଟେ ପାଣି ବୋହିବା ବନ୍ଦ ହୋଇଗଲା, କିନ୍ତୁ ପାଣିରେ ପଡ଼ି ରହିବା ଯୋଗୁଁ ଆରୁଣିଙ୍କ ଦେହ ହାତ ଥଣ୍ଡା ହୋଇଗଲା। ସେ ହଲଚଲ ନ ହୋଇ ଅଚେତ ହୋଇ ପଡ଼ି ରହିଲେ। ସନ୍ଧ୍ୟା ବେଳକୁ ଗୁରୁଜୀ ଆରୁଣିକୁ ଖୋଜିଲେ। ସମସ୍ତେ କହିଲେ ସେ ଆଶ୍ରମକୁ ଫେରି ନାହାନ୍ତି। ଗୁରୁଜୀ ବଡ଼ ବ୍ୟସ୍ତ ହୋଇ ପଡ଼ିଲେ। ସେ ହାତରେ ଲଣ୍ଠନ ଧରି ଆରୁଣିକୁ ଖୋଜିବାକୁ ଗଲେ। ବଡ଼ ପାଟି କରି ଆରୁଣିକୁ ଡାକିଲେ, କିଛି ଉତ୍ତର ମିଳିଲା ନାହିଁ। ଗୁରୁଜୀ ଜମି ପାଖକୁ ଯାଇ ଦେଖିଲେ ଆରୁଣି ଘାଇ ମୁହଁରେ ଅଚେତ ହୋଇ ଶୋଇ ରହିଛି। ଆରୁଣିର କାମ ଦେଖି ଗୁରୁଜୀ ବହୁତ ଖୁସି ହେଲେ। ତାକୁ କାନ୍ଧରେ ପକାଇ ଆଶ୍ରମକୁ ନେଇ ଆସିଲେ। ଶୁଖିଲା ଲୁଗାରେ ପୋଛିଦେଲେ। ଦେହରେ ତେଲ ମାଲିସ କରି ଉଷୁମ ସେକ ଦେଲେ। ସେ ଭଲ ହୋଇ ଉଠି ବସିଲେ। ଗୁରୁଜୀ ତାଙ୍କୁ ଆଶୀର୍ବାଦ କଲେ।